Hello everyone, welcome back to Somraj teaching hub. ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ କ'ଣ କରିବା ନା ଆମମାନଙ୍କର ଷଷ୍ଠ ଶ୍ରେଣୀ ପିଲାମାନଙ୍କର ବାର୍ଷିକ ପରୀକ୍ଷା ନିମନ୍ତେ ସଂସ୍କୃତର 100% ରିଏଲ୍ ପ୍ରଶ୍ନ ଗୁଡ଼ିକ ଦେଖିବା। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖେ, ଯେଉଁମାନେ ଆମ ସୋମରାଜ ଟିଚିଂ ହବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ଅଲ୍ କ୍ଲିକ୍ କରିଦିଅନ୍ତୁ। ଏବଂ ସୋମରାଜ ଟିଚିଂ ହବ୍ ନାମରେ ଅନେକ କ'ଣ ଆମର ଫେକ୍ ଚ୍ୟାନେଲରେ ବାହାରିବାକୁ ଲାଗିଲାଣି। ସେଥିକରି ଏହି ଚ୍ୟାନେଲ ବ୍ୟତୀତ, ଏହି ଚ୍ୟାନେଲ ଲୋଗୋ ବ୍ୟତୀତ ଆଉ ଯେକୌଣସି ଚ୍ୟାନେଲ ଦେଖୁଛ, ତାକୁ ସମସ୍ତେ ଅନସବସ୍କ୍ରାଇବ୍ କର, ରିପୋର୍ଟ ମାର। ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାଅ, କାରଣ ତୁମମାନେ ଆଜିର ପରୀକ୍ଷା ପରେ କାଲି ତୁମମାନେ ବିଜ୍ଞାନ ଦେଇକି ଆସୁ ଆସୁ, ତୁମମାନଙ୍କର କ'ଣ ବିଜ୍ଞାନ ଆଉ ସଂସ୍କୃତ ଦେଇକି ଆସୁ ଆସୁ ସର୍ବପ୍ରଥମେ ଭୂଗୋଳର ଏଇ ଚ୍ୟାନେଲରେ ହିଁ ଆନ୍ସର କୋଶ୍ଚିନ୍ ପାଇବ। ତ ଚାଲନ୍ତୁ ଅନ୍ୟ ଦେଖିବା, ଆମେ ପ୍ରଶ୍ନ ଗୁଡ଼ିକୁ ଡିସ୍କସନ୍ କରିବା ଯାହା ଯାହା ଦେଇଛି। ଦେଖ, ପ୍ରଥମତଃ ଦେଖ, ପ୍ରଥମ ନମ୍ବର, 1 ନମ୍ବର ପ୍ରଶ୍ନ ଦେଖ ଦେଇଛି। ଏଇଟା ଗୋଟେ କ'ଣ ନା ଏଇଟା ଗୋଟେ କୁଷ୍ଚିକା, ହଁ ନା ନାଇଁ? ଚାବି ଦେଇଛି। ଦେନ୍ ଏଇଟା କ'ଣ ଗୋଟେ ନା ମାପିକା। ଦେନ୍ ଏଇଟା କ'ଣ ଦେଖ, ଚଷମା କ'ଣ କହୁଛି? ଉପନବ୍ଧ। ନେକ୍ସଟ ଏଇଟା ପଙ୍ଖା ଆମର ଗୋଟେ ହେଲା, ଦେଖିଦିଅ। ଏଇଟା ଆମ ସାଇକେଲ କ'ଣ କହୁଛି? ଦୁଇ ଚକିକା। ନେକ୍ସଟ ପରବର୍ତ୍ତୀ ଦେଖ, 2 ନମ୍ବର ପ୍ରଶ୍ନ ଦେଖିବା। କା ଅର୍ଥ କ'ଣ ଆମେ ତାଙ୍କୁ ଟିକେ ମ୍ୟାଚ୍ କରିବାକୁ କହିଛି। ଦେଖ, ମୂଷିକ ମାନେ କ'ଣ? ମୁଛା, ମୂଷା। ତାପରେ ମକ୍ଷିକା ହେଲେ ମାଛି। ତାପରେ ଶୂନହ, ଶ୍ୱାନହ। ଶୁକହ, ଶୁକହ ଦେଇଛି, ଶୁକହ, ଶୂନକହ ମାନେ କୁକୁର। ଦେନ୍ ଆବାମ ମାନେ ଆମ୍ବେ ଦୁହେ। ନେକ୍ସଟ ପରବର୍ତ୍ତୀ ଆମେ ଦେଖିବା, 3 ନମ୍ବର ପ୍ରଶ୍ନ ଦେଖିବା। 3 ନମ୍ବର ପ୍ରଶ୍ନ କହିଛି, ବାକ୍ୟ ଦେଇଛି, ସଜେଇ ଲେଖିବା ପାଇଁ କହିଛି। ଦେଖ, ଏଇଟା ସଜେଇ ଲେଖିଲେ ହେବ କମଲମ। ଏଇଠି ଦେଖିଲେ ଶଶକହ, ଏଇଟା ଲେଖିଲେ ପଟିକା, ଏଇଟା ଲେଖିଲେ କ'ଣ ଖାଦତି, ଏଇଟା ଲେଖିଲେ ଭବତୀ। ନେକ୍ସଟ ଆମେ ଦେଖିବା, 5ଟା ଦେଇଛି, 4ଟା ଲେଖିବାକୁ କହିଛି, ଯୋଉ 4ଟା ଲେଖିପାରିବ। 4 ନମ୍ବର ପ୍ରଶ୍ନ ଦେଖିବା ଯଦି, 4 ନମ୍ବର ପ୍ରଶ୍ନ ଏଠି ଦେଇଛି, ମାତୃଭାଷା ଲେଖିବା ପାଇଁ କହିଛି। ମମ ଗୃହ ମାନେ ମୋ ଗୃହ, ଏତେ ସୁକାହା ମାନେ ଏମାନେ ଶୁଆ। ଦେନ୍ ତ୍ୱବ, ତ୍ୱମ୍ ବୟମ ମାନେ ବସ୍ତ୍ର ମାନେ ତୁମର ଲୁଗା ବା କପଡ଼ା। ଦେନ୍ ବାଳକ ଲିଖା ମାନେ ପିଲାଟି ଲେଖୁଛି। ନେକ୍ସଟ ପରବର୍ତ୍ତୀ ଆମେ 5 ନମ୍ବର ପ୍ରଶ୍ନ ଯଦି ଦେଖିବା, କହିଛି ଦେଖ, ମାତୃଭାଷାରେ ଅନୁବାଦ କରିବା ପାଇଁ କହିଛି। ଆର ଅର୍ଥ କ'ଣ? କାଲେ ବର୍ଷ ତୁ ପର୍ଜନ ପୃଥିବୀ କ'ଣ ଆମର ଦେଇଛି ସ୍ଥଲିକା। ଦେଖ, ଆର ଆନ୍ସର ତୁମମାନଙ୍କୁ ଦେଇ ଦୁଃଖ ଦେଉଛୁ ଆମେ। ଦେଖ, ଉଚିତ ସମୟରେ ବର୍ଷା ହେଉ, ଭୂମି ଶସ୍ୟରେ ପୂର୍ଣ୍ଣ ହେଉ, ଦେଶରେ ଅସ୍ଥିରତା ଭୟ ନ ରହୁ, ଭଲ ସାଧୁ ଲୋକମାନେ ଭୟ ଶୂନ୍ୟ ହୁଅନ୍ତୁ। ଉଚିତ ସମୟରେ ବର୍ଷା ହେଲେ ଖାଦ୍ୟ ଅଭାବ ରହେ ନାହିଁ, ଡକାୟତି ଆଦି ଭୟ ରହେ ନାହିଁ, ସମସ୍ତେ ଖୁସିରେ ରହନ୍ତି। ହେଲା, ଏଇଟାର ଉତ୍ତର ଆମେ ତୁମମାନଙ୍କୁ ଦେଇଦେଲୁ। ଏଇଟା କୋଶ୍ଚିନ୍ 5 ନମ୍ବର ପ୍ରଶ୍ନ। ନେକ୍ସଟ ତା ଅରଟା ନିଜେ ନିଜେ ବାହାର କରିପାରିବ, ଅଟା ଦିଆଯାଇନି। 6 ନମ୍ବର ପ୍ରଶ୍ନ ଦେଖ, କେଉଁଟାକୁ କ'ଣ ସଂସ୍କୃତରେ କୁହାହେଉଛି? ଦେଖ, ଥାଳି, ଥାଳି କୁହାଯାଉଛି, ଦେଖ ସ୍ଥାଳିକା। ସାପ ମାନେ ସର୍ପହ, ପତ୍ର ଗୁଡ଼ିକ ପତ୍ରାଣୀ, ବଗିଚା ଉଦ୍ୟାନମ, 8କୁ କୁହାଯାଉଛି ଅଷ୍ଟ। ହେଲା, ପରବର୍ତ୍ତୀ 6 ନମ୍ବର, 7 ନମ୍ବର ପ୍ରଶ୍ନ ଦେଖିବା। 7 ନମ୍ବର ପ୍ରଶ୍ନ କହିଛି ଦୁଇ ବଚନ, ଦୁଇ ବଚନ ରୂପାଣୀ ଲେଖିବାକୁ। ଗଜହ କୁହାହବ ଗଜେ, ଲତା ଲତେ, ଅହମ ବେଲେ ଆବାମ ହେବ, ଫଳମର ଫଳେ ହେବ, ଦେନ୍ ହସ୍ତ ନିଏଲେ ହସ୍ତହ ହେବ। ଏଠି ଦେଖ, 5ଟା ଦେଇଛି, 5 ମାର୍କ। ପରବର୍ତ୍ତୀ 8 ନମ୍ବର ପ୍ରଶ୍ନ ଦେଖ, କହିଛି ମାଧବ ପୁସ୍ତକମ କ'ଣ ପଠସି? ଅପସନ୍ ଦେଖ 2ଟା ହେବ। ନେକ୍ସଟ ପୃଥିବ୍ୟାହା ଡେସ୍ ତଳନ୍ତିହି କ'ଣ? ସ୍ତ୍ରୀଣୀ, ଅପସନ୍ ନମ୍ବର ସି, ଥାର୍ଡ଼ଟା ହେବ। ନେକ୍ସଟ ଅହମ୍ ଡେସ୍ ଭାରତମ, ଅହମ୍ ନମାମି ଭାରତମ। ନେକ୍ସଟ ଏସା କ'ଣ? ସେବିକା। ନେକ୍ସଟ ପରବର୍ତ୍ତୀ ଭିଡ଼ିଓ ଯିବା ପୂର୍ବରୁ ମୁଁ କହି ରଖେ, ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ପରବର୍ତ୍ତୀ ଆମେ ଯଦି ଦେଖିବା ଏବଂ ଭିଡ଼ିଓକୁ। ଦେନ୍ କହିଛି ତ୍ୱମ୍ କ'ଣ ନା ତ୍ୱମ୍ ପିବସି। ନେକ୍ସଟ 9 ନମ୍ବର ପ୍ରଶ୍ନ ଯଦି ଆମେ ଦେଖିବା, 9 ନମ୍ବର ପ୍ରଶ୍ନ କହିଛି ବୟମ ଲଗେଇ ବାକ୍ୟ ଗଠନ। ବାକ୍ୟ ଗଠନ 3ଟାର କହିଛି, 5ଟା ଦେଇଛି, କରିବ 3ଟା, 3ଟାର କରିବ। ବୟମ ଲେଖିଦ, ବୟମ ସର୍ବ ଛାତ୍ରାହା। ତତ୍ର ଦେଇଛି, ତତ୍ର ବାଳକାହା, ତତ୍ର କ'ଣ ସେବିକା, ଯାହା ବି ଲେଖିପାରିବ। ଦେନ୍ କ୍ରୀଡ଼ତି ଛାତ୍ରାହା କ୍ରୀଡ଼ତି, ଯାହା ବି ଲେଖିପାରିବ। ଅଧୁନା, ଅଧୁନା ଦେଶହ ଲେଖିପାରିବ। ତାପରେ ଧାବାମି, ଅୟମ ଦାବାମି, ନହେଲେ ଅଦ୍ୟମ ରାମମ ଦାବାମି, ଯାହା ବି ହେଇପାରିବ। ତ ଲାଷ୍ଟ ଆମେ ଦେଖିବା ଯଦି 10 ନମ୍ବର ଦେଖ, କହିଛି ବହୁ ବଚନ ଶବ୍ଦ ଲେଖିବା ପାଇଁ କହିଛି। ଦେଖ, ବହୁ ବଚନାସ୍ୟ, ଏ ଭିତରୁ ବହୁ ବଚନ ଶବ୍ଦ ଯାଉ ଦେଖ କୋଉଟା କୋଉଟା ହବ। ଲିଖାମି ଗୋଟେ ହବ ଆମର, ଦେନ୍ ହସ୍ତା ହବ, ହସା, ଦେନ୍ ଫଳାନି, ଏ 3ଟା ହବ ବହୁ ବଚନରେ। କ'ଣ କ'ଣ ନା ଲିଖାମି, ତାପରେ ହସ୍ତାହା ଫଳାନି, ଏ ତିନିଟା ହେବ। ଆଜିର ଭିଡ଼ିଓରେ ଏତିକି ଥିଲା। ଦେଖା ପରବର୍ତ୍ତୀ ଭିଡ଼ିଓରେ। Thank you to all.